ଜିମ୍କୁ ନଯାଇ ଏହି ପାଞ୍ଚଟି ଉପାୟରେ ଆପଣଙ୍କର ବେଲି ଫ୍ୟାଟ୍କୁ କରନ୍ତୁ କମ୍। ଆସନ୍ତୁ ଜାଣିବା ସେହି ଜବରଦସ୍ତ ଟିପ୍ ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଜନ ବୃଦ୍ଧି ବର୍ତ୍ତମାନ ଯୁଗର ଏକ ସାଧାରଣ ସମସ୍ୟା। ଦୈନନ୍ଦିନ ଜୀବନରେ ପେଟରେ ଚର୍ବି ବୃଦ୍ଧିକୁ କମ୍ କରିବା ଅତ୍ୟନ୍ତ କଷ୍ଟକର। ତେବେ କ'ଣ ଆପଣଙ୍କର ପେଟ ଧୀରେ ଧୀରେ ହୋଇ ବଢ଼ୁଛି କି, ଆଉ ଚର୍ବି ବଢ଼ିବା କାରଣରୁ ଆପଣ ବହୁତ ଅସୁବିଧାରେ ପଡ଼ୁଛନ୍ତି କି? ତେବେ ବ୍ୟସ୍ତ ହେବାର ଜମାର ନାହିଁ, କାରଣ ଜିମ୍ ନଯାଇ ଆପଣ ମଧ୍ୟ ଓଜନକୁ କମାଇ ପାରିବେ। ଏଥିପାଇଁ ଆପଣଙ୍କୁ ମହଙ୍ଗା ପ୍ରୋଜେକ୍ଟସ୍ କିଣିବା ଆବଶ୍ୟକ ନାହିଁ କି କଠିନ ବ୍ୟାୟାମ ଯୋଗ ପାଇଁ ଆପଣଙ୍କୁ ଜିମ୍ ଯିବା ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। କେବଳ ଆପଣ ନିଜ ନିତ୍ୟକର୍ମରେ ହାଲୁକା ପରିବର୍ତ୍ତନ କରି ନିଜର ଓଜନକୁ କିଛି ଦିନ ମଧ୍ୟରେ ନିୟନ୍ତ୍ରଣ କରିପାରିବେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମୋଟାପଣ କାରଣରୁ କର୍କଟ, ମଧୁମେହ, ହୃଦରୋଗ ଆଶଙ୍କା ବଢ଼ିଯାଇଥାଏ। ତେବେ ଏପରି ପରିସ୍ଥିତିରେ ଏକ ସୁସ୍ଥ ରୁଟିନ୍ ଅନୁସରଣ କରି, ଏକ ସୁସ୍ଥ ଜୀବନଯାପନ କରି ଆପଣ ନିଜ ମୋଟାପଣକୁ ଦୂରେଇ ପାରିବେ। ସକାଳୁ କିଛି ସରଳ ଉପାୟ କରି ଆପଣ ନିଜ ଓଜନକୁ ନିୟନ୍ତ୍ରଣ କରିବା ସହ ଦିନ ସାରା ସକ୍ରିୟ ଏବଂ ଫୁର୍ତ୍ତି ରହିପାରିବେ। ଆସନ୍ତୁ ଜାଣିବା ସେହି ପାଞ୍ଚଟି ଜବରଦସ୍ତ ଉପାୟ ସମ୍ପର୍କରେ। ପ୍ରଥମରେ, ସକାଳୁ 2 ଗ୍ଲାସ୍ ପାଣି ପିଅନ୍ତୁ। ଯଦି ସମ୍ଭବ ହେଉଛି ତେବେ 1 ଗ୍ଲାସ୍ ଗରମ ପାଣି ପିଅନ୍ତୁ। ଏହା ଆପଣଙ୍କ କ୍ୟାଲୋରି ଓ ଚର୍ବିକୁ ଶୀଘ୍ର କମାଇଥାଏ। ଏହା ବ୍ୟତୀତ ଆପଣଙ୍କ ଶରୀରକୁ ମଧ୍ୟ ହାଇଡ୍ରେଟ୍ ରଖିଥାଏ। ଏପରି କରିବା ଦ୍ୱାରା ଶରୀରରେ ଚର୍ବି ଖୁବ୍ ଶୀଘ୍ର କମିଥାଏ। ଦ୍ୱିତୀୟରେ, ହାଇ ପ୍ରୋଟିନ୍ ଜଳଖିଆ। ନିଜ ଜଳଖିଆରେ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଅଣ୍ଡା ଏବଂ କ୍ଷୀର ବେଶ୍ ଫଳପ୍ରଦ ଅଟେ। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜଳଖିଆ ସେତିକି ଖାଇବା ଦରକାର ଯେଉଁପର୍ଯ୍ୟନ୍ତ ଆପଣଙ୍କର ପେଟ ନ ପୁରିଛି। ତେବେ ତୃତୀୟରେ ହେଉଛି ସୂର୍ଯ୍ୟ କିରଣ। ବୈଜ୍ଞାନିକଙ୍କ ମତରେ ଶରୀରରେ ଭିଟାମିନ୍ ଡି ସ୍ତର ମଧ୍ୟ ଓଜନ ଉପରେ ପ୍ରଭାବ ପକାଇଥାଏ। ଭିଟାମିନ୍ ଡି ଓଜନ କମ୍ କରିବାରେ ସହାୟକ ହୋଇଥାଏ, ତେଣୁ ସକାଳେ ସୂର୍ଯ୍ୟ କିରଣରେ ବସିବା ବି ଆପଣଙ୍କ ପାଇଁ ଲାଭଦାୟକ ହୋଇପାରିବ। ଚାରିରେ, ଓଜନ ଯାଞ୍ଚ ପ୍ରକ୍ରିୟା। ତେବେ ଓଜନ ହ୍ରାସ କରିବା ପାଇଁ ନିଜକୁ ଅନୁପ୍ରାଣିତ କରିବା ନିହାତି ଜରୁରୀ। ସେଥିପାଇଁ ପ୍ରତ୍ୟେକ ସମୟରେ ଓଜନକୁ ଯାଞ୍ଚ କରନ୍ତୁ, ଯାହାଦ୍ୱାରା ଆପଣ ଜଣାପଡ଼ିବ ଆପଣଙ୍କର ଓଜନ ବଢ଼ୁଛି ନା କମୁଛି। ଏବଂ ପାଞ୍ଚରେ ହେଉଛି ଧ୍ୟାନ ବା କନ୍ସେନ୍ଟ୍ରେସନ୍। ଓଜନ ହ୍ରାସ କରିବାକୁ ହେଲେ ଅତ୍ୟଧିକ କଠିନ ବ୍ୟାୟାମ କିମ୍ବା ଯୋଗ କରିବା ପରିବର୍ତ୍ତେ ପ୍ରତିଦିନ ସକାଳେ ଧ୍ୟାନ କରିବା ଆରମ୍ଭ କରନ୍ତୁ। ଏପରି କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଓଜନରେ ପାର୍ଥକ୍ୟ ଦେଖିବାକୁ ମିଳିବ। କେବଳ ଯେ ଆପଣଙ୍କ ଓଜନ ଉପରେ ପ୍ରଭାବ ପକାଇବ ତାହା ନୁହେଁ, ଆପଣଙ୍କ ଚର୍ମ, ମାନସିକ ସ୍ୱାସ୍ଥ୍ୟ ଉପରେ ବି ସକାରାତ୍ମକ ପ୍ରଭାବ ପକାଇବ। ତେବେ ଏହି ପାଞ୍ଚଟି ଜବରଦସ୍ତ ଉପାୟକୁ ଆପଣ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ। ଦେଖିବେ ବିନା ଜିମ୍ ଯାଏ ଆପଣଙ୍କର ବେଲି ଫ୍ୟାଟ୍ ଯେମିତି ହେଲେ କମ୍ ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।